এটা হচ্ছে ভাই ভଉଣୀ ଜଳପ୍ରପାତ। ଏଇଟା ଜାଗା ନାଁ ହଉଛି ଗୋଡ଼ାପାଡ଼। ମା ତାରିଣୀଙ୍କ ପୀଠ ପାଖରେ ଅଛି। ଆପଣମାନେ ଦେଖିପାରୁଛନ୍ତି ଝରଣା। ଏଇଟା ହଉଛି ଏଇ ଝରଣା ହଉଛି ଭାଇ ଭଉଣୀ। ଏଇଟା ଦୁଇଟା ଯେଉଁ ପାଣି ପଡ଼ୁଛି ଏମାନେ ହେଉଛନ୍ତି ଭାଇ ଭଉଣୀ। ଏଇ ଝରଣାର ନାଁ ଦିଆହେଇଛି ଭାଇ ଭଉଣୀ ଜଳପ୍ରପାତ। ଆପଣମାନେ ଦେଖିପାରୁଛନ୍ତି ଏଇ ଭାଇ ଭଉଣୀ ଜଳପ୍ରପାତକୁ ଦେଖନ୍ତୁ। ଏଇଟା ହଉଛି ଦୁଇଟା ପାଣି ଏପଟୁ ସେପଟୁ ପଡ଼ୁଛି ଏ ପାହାଡ଼ ଉପରୁ। ଏଇଟା ଦୁଇ ଭାଇ ଭଉଣୀ କୁହନ୍ତି ସେଥିପାଇଁ। ଏଇଟା ଦୁଇ ଭାଇ ଭଉଣୀ ବୋଲିକି ସମସ୍ତେ ଜାଣିଛନ୍ତି ଫେମସ୍। ଏଇଟା ବୁଢ଼ା ପାହାଡ଼ କାନ୍ଥରେ ଯେଉଁ ମନ୍ଦିର ମା ତାରିଣୀଙ୍କ ମନ୍ଦିର ପାଖରେ ଏଇଟା ଅବସ୍ଥିତ। ଆପଣମାନେ ଠିକ୍ ଜାଣିଥିବେ ଯେ କେବେ ବି ବୁଲିବା ପାଇଁ ଆସିବେ। ଏଇଟା ପିକନିକ୍ ପଏଣ୍ଟ ପାଇଁ ସବୁଠୁ ଭଲ ଜାଗା ଅଛି। ଆପଣ ନିଶ୍ଚିନ୍ତ ଆସିବେ ବୁଲିବା ପାଇଁ। ସିନେରୀ ବହୁତ ଭଲ ଅଛି। ଦେଖିଲେ ଆପଣମାନଙ୍କୁ ମନ ଖୁସି ହେଇଯିବ। ନିଶ୍ଚିନ୍ତ ଆପଣ ଦେଖିପାରିବେ ସିନେରୀ ଗୁଡ଼ା। ମୁଁ ଦେଖୁଛି ପୁରା ସବୁଆଡ଼େ ଚଟାଣ ଅଛି। ଏଇଟା ପାଣି ମଧ୍ୟ ସୁବିଧା ବହୁତ ଭଲ ଅଛି ସବୁ ଜାଗା ଆଡ଼େ। ଦେଖିକି ଆପଣ ଖୁସି ହେଇଯିବେ। ପୁରା ପାହାଡ଼ କାନ୍ଥରେ ଅଛି। ପୁରା ଭଲ ଜାଗା, ଭଗବାନଙ୍କ ଜାଗା ଆଉ ସବୁଠୁ ଭଲ ଜାଗା ହେଇଥାଏ କେଉଁଟା।